ଏ ଅଷ୍ଟମୀ ଉଠେ ଜଲ୍ଦି, ଜଲ୍ଦି ଉଠେ, ଜଲ୍ଦି ଉଠ। ଆଜି ସଣ୍ଡେ ବୋଲି ସମୟ ପର୍ଯ୍ୟନ୍ତ ଶୋଇବାଟା ବି ଠିକ୍ ନାହିଁ। ଉଠ ଉଠ, ଚାଲ ସାଙ୍ଗମାନେ, ଦେଖିବା ଆଜିର ବ୍ଲଗ୍ କେମିତି ଅଛି। ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଭଲରେ ଅଛି। Welcome to my blog Ashtami Bishnu blogs 2। ତେବେ ଆଜି ସଣ୍ଡେ ସାଙ୍ଗମାନେ, ଆଜି କମ୍ପାନୀ ଛୁଟି ଅଛି। କମ୍ପାନୀ ଛୁଟି ଅଛି ତ ଉଠିବାରେ ବି ଟିକେ ଲେଟ୍ ହେଲା। ମୁଁ 8ଟାରେ ଉଠିଛି। ଆଉ ମୋ ବେବି ସାଙ୍ଗମାନେ ଟିକେ ଦେହ ଭଲ ନାହିଁ। ମୋ ବେବି ଦେହ ଭଲ ନାହିଁ ବୋଲି ଟିକେ କାଲି ବେଶୀ କାମ କରିଦେଇଛି ନା, ଟିକେ ଗୋଡ଼ ହାତ ବଥା ହେଇଯାଇଛି ତାର। ସେଥିପାଇଁ ବୋଲି ସେ ଟିକେ ଲେଟ୍ ସମୟରେ ଶୋଇବି ବୋଲି କହିଥିଲା, ଆଉ ଦିନ 9ଟାରେ ଉଠିବା ପାଇଁ ମୋତେ କହିଥିଲା। ଏବେ ଉଠୁଛି ସାଙ୍ଗମାନେ, ଉଠୁନି। କ'ଣ କରିବା ଦରକାର ମୋ ବେବି, କୁହ କ'ଣ କରିବା ଦରକାର ସାଙ୍ଗମାନେ? ଉଠେଇଲେ ଉଠୁନି। ଅଷ୍ଟମୀ ଉଠ ବେବି। ହଁ, ସେ ନ ଉଠିବ ବୋଲି କହିଲେ କେତେ କାମ ବାକିରେ ପଡ଼ିଛି ସାଙ୍ଗମାନେ, କ'ଣ କରିବି? ସେ ନ ଉଠିଲେ କିଛି କାମ ହେବନି। ରୁମ୍ର କେମିତି ପଡ଼ିଛି ସବୁ କିଛି, ଧୁଆଁ ଧୁଇ କିଏ କରିବ? ବାସନ କୁସନ କିଏ ମାଜିବ? କପଡ଼ା ସବୁ କିଏ ସଫା କରିବ? ସେ ଉଠିଲେ ସିନା ସବୁ କିଛି କରିବ। ସେ କେତେ ଚାଲାକି କରି ଧୀର ଶୋଇପଡ଼ିଛି ଠକି। ତା କେମିତି ଉଠେ ଆଜି ଦେଖୁ ସାଙ୍ଗମାନେ। ଆଜି ଅଷ୍ଟମ ପିଲା ବେବି, ଉଠ ଟିକେ। ହଁ, ସେ ଉଠ। ରୋଷେଇବାସ କିଏ କରିବ? ଭୋକ ଯୋଉ ଭୋକ ଲାଗୁଛି ମତେ। ହଁ, ଉଠ ଉଠ। ରେ ଡରୁନି ସାଙ୍ଗମାନେ ମତେ? ଡରୁନି ରେ ମତେ? ହଁ, ଉଠିବ ନା ନାଇଁ? ବ୍ଲଗ ଭିଡ଼ିଓ ଚାଲୁଛି ତ ଫ୍ୟାନ୍ସ ମାନେ ଦେଖିବେ, ରାଗିବେ, ଏମିତି କି ବୋଲି କହିବେ। ଛି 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 ଛି, ଭାଉଜ ଏତେ ଇଏ କି ସକାଳ 9ଟା ପର୍ଯ୍ୟନ୍ତ ଶୋଇଛି ଗଧ ଭଳିଆ ବୋଲି କହିବେ। ଆଉ ପରେ ମତେ କିଛି କହିବୁନି। Very good, very good. ଉଠ ପ୍ଲିଜ୍ ବେବି। ହଉ ଠିକ୍ ଅଛି, ଗୁଡ୍ ମର୍ଣ୍ଣିଂ କହିଦିଅ ଟିକେ। ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ମୋ ବେବି ଉଠିଗଲା ସାଙ୍ଗମାନେ। ମୋ ବେବି ଗୁଡ୍ ମର୍ଣ୍ଣିଂ କହିବ ଏବେ। ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି? ହଁ, ସକାଳେ କେତେଟା ଟାଇମ୍ ବାଜିଛି? 9ଟା ଅଧେ ହେଲାଣି। ହଁ ନାଇଁ ସାଙ୍ଗମାନେ, ମୁଁ ବା କହିଛି ଆରାମରେ ରେଷ୍ଟ କର ବୋଲି। ମୁଁ ଏଇଟା ମୁଁ ଇଏ କରିବା ପାଇଁ ନାଇଁ, ମୋ ବେବି ମୁଁ କହିଛି ରେଷ୍ଟ କରିବା ପାଇଁ ବୋଲିକି। କାହିଁ ବୋଲେ ସେ କାମ ଏତେ କାମ କରିକି ଆସୁଛି ନା, ସେଥିପାଇଁ ବୋଲି ତାକୁ ବି ରେଷ୍ଟ ଦରକାର। ମୁଁ କା ରେଷ୍ଟ ବୋଲିକି ନାଇଁ, ଦୁଇ ଜଣ ଯାକ ଆମେ କାମ କରୁଛୁ, ଦୁଇ ଜଣ ଯାକ ରେଷ୍ଟ ଦରକାର। ସେଥିପାଇଁ ବୋଲି ଆମେ ସଣ୍ଡେ ଦିନରେ ଟିକେ ଆରାମରେ ଟିକେ 9ଟା 10ଟାରେ ଉଠିକି ସବୁ କାମ ଯାକ କରିବାର ଅଛି। ଆଉ 2ଟା 3ଟା ପର୍ଯ୍ୟନ୍ତ କାମ କରିବାର ଅଛି ସାଙ୍ଗମାନେ। ସେଥିପାଇଁ ବୋଲିକି ଏବେ ଟିକେ ଆରାମ ରହିଲେ ପରେ ତ ଭଲ ଲାଗିବ। ରାତିରେ ମେଡ଼ିସିନ ବି ଦେଇଛି ସାଙ୍ଗମାନେ, ଆଉ ଟାବଲେଟ୍ ଖାଇଛି, ଖାଇକି ଶୋଇଛି। ଆଉ ଏବେ ଉଠିଲି, ମୁଁ ଜାଣିକି ଏବେ ଉଠିଲି। ଆଜି ଆଉ ତ ସଣ୍ଡେ, ମୁଁ ବି ଯିବି କ'ଣ ବାହାରେ ଖାଇବା ପାଇଁ ବୋଲି। କାହିଁ ବୋଲେ ରୋଷେଇ କରିବା ପାଇଁ ରାତିରେ ବି ରୋଷେଇ କରିନି ସାଙ୍ଗମାନେ, ଟିକେ ବାହାରେ ଖାଇଦେଲୁ। ପ୍ଲିଜ୍ don't mind. କାହିଁ ବୋଲି କହିଲେ ଟାଇମ୍ ହେଇଗଲା, ରାତି 9ଟା ହେଇଗଲା। ସେଥିପାଇଁ ବୋଲି କାମ କରିକି ଆସିଲା ବେଳେ ମାନେ ତା ସବୁବେଳେ କହୁଛି ହେଲ୍ପ କର, ହେଲ୍ପ କର, ହେଲ୍ପ କର। ହେଲ୍ପ କରିବା ପାଇଁ ଯାଇଥିଲି, ମୁଁ ବି ସେଥିରେ ହେଲ୍ପ କଲି। ରାତି 9ଟା ପର୍ଯ୍ୟନ୍ତ ସବୁ କିଛି ହେଲ୍ପ କରି, କାମରେ ହେଲ୍ପ କରିକି ତାପରେ ତା ଧରିକି ଆସିଲୁ। ଯାଇକି ହୋଟେଲରେ ଟିକେ ଖାଇଦେଲୁ, ଖାଇକି ଆଉ ଆସିଲୁ ରୁମ୍କୁ। ଡାଇରେକ୍ଟ ଆସିକି ମେଡ଼ିସିନ ଖାଇଲା, ଶୋଇପଡ଼ିଲେ। ତାପରେ ଆଉ ସକାଳେ ଖାଇଲା। କ'ଣ କରିବି ସେମିତିକା ସାଙ୍ଗମାନେ, ବାଙ୍ଗଲୋରରେ ରହିଲେ ଏମିତିକା କାମରେ ଛୁଟି ନଥାଏ। ଏମିତିକା ସବୁଦିନ କାମ କରିବା ପାଇଁ ପଡ଼େ। ଆଉ ଦୁଇ ଜଣ ଦୁଇ ଜଣ ଯାକ କାମ କରୁଛୁ ଗୋଟେ କମ୍ପାନୀରେ ନା, ଛୁଟି ମିଳିବାରେ ବେଶୀ କଷ୍ଟ। ଆମକୁ ସଣ୍ଡେ ଗୋଟେ ଦିନ ହିଁ ଛୁଟି ମିଳେ, ଆଉ ସେ ସଣ୍ଡେରେ ସବୁ କିଛି କାମ ପଡ଼ିଥାଏ। ସେ ଗୋଟେ ଦିନ ସଣ୍ଡେ ପୁରା କଭର୍ ହେଇଯିବ, ଅଲ୍ ଡେ ପୁରା କଭର୍ ହେଇଯାଏ। ସେଥିପାଇଁ ବୋଲି ଆମ ଛୁଟି ବୋଲିବାଟା ନାଁ ହିଁ ଧରୁନାହିଁ ଆମେ। କ'ଣ ଡେଲି ବାଙ୍ଗଲୋରରେ ରହିଲେ ଡେଲି ସପ୍ତାହକୁ ସପ୍ତାହ କାମ, ମାସ ସାରା କାମ, ଛୁଟି ଫୁଟି ନାହିଁ। ଏଇ ଛୁଟି ମିଳୁନି ବୋଲି କୁଆଡ଼େ ଯିବା ପାଇଁ ବି କିଛି ପ୍ରୋଗ୍ରାମ୍ ଆମେ କରିବୁ ନାହିଁ। କିଏ କ'ଣ ଖବର ଦେଲେ ବି କୁଆଡ଼େ ଯିବା ପାଇଁ ରେଡ଼ି ହେବୁ ନାହିଁ। ଏମିତି ହେଇକି ଆମେ ରହୁଛୁ। କ'ଣ କରିବା ସାଙ୍ଗମାନେ, ଏମିତି ତ ଚାଲିବ। କାମ ନ କଲେ ତ ହେବ ନାହିଁ, କାମ କରିବା ହିଁ ବାଧ୍ୟ। ଘରେ ସିନା ରହିଯାଉଥିଲୁ ଠକିକିରି, କାମ କରିବିନି ମୁଁ, ଇଆଡ଼େ ଯିବିନି ମୁଁ, ସିଆଡ଼େ ଯିବିନି। ଏଇଟା ବେଙ୍ଗଲୋର ଗୋଟେ, କାମ ନ କଲେ ରୁମ୍ ଭଡ଼ା କିଏ ଦେବ? ଖାଇବା ଭଡ଼ା କିଏ ଦେବ? ରହିବା ଭଡ଼ା କିଏ ଦେବ? କେମିତି ଚଳିବ? କାମ ନ କଲେ, ଗୋଟେ ଦିନ କାମ ନ କଲେ ଗଲା। ଗୋଟେ ଦିନ କାମ ଛୁଟି ଗଲେ କେତେ ଟଙ୍କା ମାଇନସ୍ ହୁଏ, ସେଇଟା ଆମେ କାମ କରିବା ଲୋକ ଜାଣିଛୁ। ସେଥିପାଇଁ ବୋଲି କେବେ ଯେତେ ଦେହ ଭଲ ନଥିଲେ ବି, ଯେତେ ଯାହା ହେଲେ ବି ଆମେ କାମ କରିବାଟା ଛାଡ଼ିବୁ ନାହିଁ। କାମକୁ ଯିବା ପାଇଁ ପଡ଼ିବ। ଦେହ ଭଲ ନଥିଲେ ହେଲେ ମେଡ଼ିସିନ୍ ଖାଇକି କାମକୁ ଯିବା ପାଇଁ ପଡ଼ିବ। ସେଥିପାଇଁ ବୋଲି ଆମ ଜାଗାରେ ଅଲଗା କିଏ କାମ କରିବେନି। ସେଥିପାଇଁ ବୋଲିକି ଆମେ ଯେତେ ଦେହ ଭଲ ନଥିଲେ ବି ସନ୍ଧ୍ୟାରେ ଆସିକି ମେଡ଼ିସିନ୍ ଖାଇକି, ତାପରେ ଆଉ ସକାଳେ ରେଡ଼ି ହେଇକି ଆଉ କାମକୁ ଯିବା। ଆମେ କ'ଣ କାମ କରୁଛୁ? ଆମେ ଗାର୍ମେଣ୍ଟସରେ କାମ କରୁଛୁ। 2 ଜଣ ଯାକ ଗୋଟେ ଜାଗାରେ କାମ କରୁଛୁ। ସେଥିପାଇଁ ବୋଲି କାମ ବି ଭଲ ଅଛି, କାମ ବି ଭଲ ଅଛି। କଷ୍ଟ ଟାଇମ୍ ମାନେ ପିସ୍ ୱାର୍କରେ ଆମେ କାମ କରୁଛୁ। ଟିକେ ଲେଟ୍ ସମୟ ପର୍ଯ୍ୟନ୍ତ କାମ ହବ। ରାତି 9ଟାରେ ଆସିବା ଭିତରେ ସମସ୍ତେ କହିବେ କେତେ ଘଣ୍ଟା ଆମେ କାମ କରୁଛୁ। ସେମିତି ନାହିଁ। ପିସ୍ ୱାର୍କ ଅନଲିମିଟେଡ଼ ଟାଇମ୍, ତମ ଇଚ୍ଛା ଯେତେବେଳେ ପିସ୍ ଖାଲି ହେବ ସେତେବେଳେ ଆସିବ। କି ଆମ ବେବି ଉଠୁଛି, ଉଠିନି। ବେବି ପ୍ଲିଜ୍ ଉଠ ଟିକେ, ଉଠ ଉଠ ଉଠ। ତାପରେ କାମ କେତେ ବାକି ପଡ଼ୁଛି ସାଙ୍ଗମାନେ। ଆଜିର ବ୍ଲଗ୍ ତ ଏଇଟା। ଆଉ ସେଦିନ ଫିଲ୍ମ ଯାଇଥିଲୁ ସାଙ୍ଗମାନେ, ଫିଲ୍ମ ଦେଖିବା ବ୍ଲଗ୍ଟା ଛାଡ଼ିଥିଲି। ଆପଣମାନେ କେତେ ଭଲ ପାଇବା ଦେଇଛନ୍ତି। 100 ଭ୍ୟୁ ଯିବା ବେଶୀ ବଡ଼ କଥା। ସେଥିପାଇଁ ବୋଲି ଆପଣମାନଙ୍କୁ ଦିଲ୍ ସେ thanks, ଏତିକି ସପୋର୍ଟ କରିଥିବା ଲାଗି, ଏତିକି ଖୁସିରେ ବ୍ଲଗ୍ ଦେଖିଥିବା ଲାଗି thanks. ଏମିତି ଯଦି ବ୍ଲଗ୍ ଯଦି 100 ଭ୍ୟୁ ଯଦି ଯିବ, କାରଣ ମୁଁ ଡେଲି ବ୍ଲଗ୍ କରିବା ପାଇଁ ବି ପଛେଇବି ନାହିଁ ସାଙ୍ଗମାନେ। ଆପଣମାନଙ୍କ ପାଖକୁ ଡେଲି ବ୍ଲଗ୍ ଆଣିବି। ମୋ ବେବି ଦେଖିଥାନ୍ତି, ମୋ ବେବି ଶୋଇଛି। ସେଥିପାଇଁ ବୋଲି ପରେ ଉଠିଲେ ମୁଁ ଆଉ ପରେ ଆଉ ଗୋଟେ ବ୍ଲଗ୍ ଛାଡ଼ିବି ସାଙ୍ଗମାନେ। ଏଥିରେ ରଖୁଛି ସାଙ୍ଗମାନେ। ପ୍ଲିଜ୍ ଯିଏ ଯିଏ ନୂଆରେ ମୋ ବ୍ଲଗ୍ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। Bye bye.